ପ୍ରଧାନ ସେ ଯାହା କହିଛି ସେ କଳା ଦାଗ ପ୍ରକୃତ ସେ ଧଳା ନା ଯେଉଁଗୁଡ଼ାକ ହଳଦୀ ଆହୁରି ବେଟର ଦେଖିବା ପାଇଁ ଧଳା ନା ତା ନ ହୋଇଥିଲେ ଗୋଟେ ଏଡ଼ବଡ଼ ନେହୁରୁ ପରିବାର ମହାତ୍ମା ଗାନ୍ଧୀଙ୍କର ଯଦି ଦେଖାଯିବ ଇତିହାସ ନେକ୍ସଟ ଜବାହରଲାଲ ନେହୁରୁ ତା ବାପା ମୋତିଲାଲ ନେହୁରୁ ଗାନ୍ଧୀଜୀଙ୍କର ଯେତେ ଟୁର୍ ପ୍ରୋଗ୍ରାମ ମୋତିଲାଲ ନେହୁରୁ ବୁଝୁଥିଲେ ତାଙ୍କ ପୁଅ ହଉ ଜବାହରଲାଲ ନେହୁରୁ ଭାରତ ବର୍ଷରେ ଯେତେ ନେତା ଅଛନ୍ତି ଅଧିକା ଦିନ ଜେଲ୍ ସେ ରହିଛନ୍ତି ବାଚଲର ବୟସରେ ନୂଆ ମ୍ୟାରେଜ୍ ବୟସରେ ପଣ୍ଡିତ ଜବାହରଲାଲ ନେହୁରୁ ଜେଲ୍ରେ ରହିଛନ୍ତି ତ୍ୟାଗର ସୀମା ନାହିଁ ତାଙ୍କ ଭଳିଆ ପ୍ରାଇମ୍ ମିନିଷ୍ଟର ୱାର୍ଲଡରେ ବିରଳ ତାଙ୍କ ଷ୍ଟାମ୍ପ ପେପର ଉଜ୍ଜଳ କରିବା ଉଚିତ ଇନ୍ଦିରା ଗାନ୍ଧୀ ପୃଥିବୀର ଅଦ୍ୱିତୀୟ ନାରୀ ନେତ୍ରୀ ପାକିସ୍ତାନ ବିଭାଗ କରି ଯେ କରିଛି ବାଂଲାଦେଶ ଜାତକରଣ କରି ଆଜି ସମସ୍ତେ ନିଜ ଗୋଡ଼ରେ ଠିଆ ହେଇଛି ଖଟିକିଆ ମୁଣ୍ଡିଆ ଛାତ୍ର ସାମ୍ବାଦିକ ଯୁବକ ବ୍ୟବସାୟୀ ଚାଷୀ ଟ୍ରଲିବାଲା ଆଦି କିନ୍ତୁ ବ୍ୟାଙ୍କ ଜାତୀୟକରଣ କରିଛନ୍ତି ସେ ଇନ୍ଦିରା ଗାନ୍ଧୀ ତାଙ୍କ ଷ୍ଟାମ୍ପ ପେପର ଉଲ୍ଟର ଯେଉଁ ରାହୁଲ ଗାନ୍ଧୀ ଯାହା ଯେଉଁ ମୋବାଇଲ ଧରିଛାଏ ନା ସମସ୍ତେ ଇଲେକ୍ଟ୍ରୋନିକ ମିଡ଼ିଆକୁ ଯେ ବାଗେଇ ନେଇଛି ଇଣ୍ଡିଆରେ ଏ ତା ଖେଳ ରତ୍ନ ଉଲ୍ଟ୍ରା ଯେଉଁ ନାରୀ ଇଣ୍ଡିଆରେ ବିବାହ ହେଇ ରାଜୀବ ଗାନ୍ଧୀ କି ସୋନିଆ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ପୋଷ୍ଟ ରିଫ୍ୟୁଜ୍ କରି ମନମୋହନ ସିଂ ଭଳିଆ ଅର୍ଥନୀତିକୁ ପ୍ରଧାନମନ୍ତ୍ରୀ କଲେ ତାକୁ ଇଡି ଜରିଆରେ ଅତ୍ୟାଚାର ଯାହାର ପୁଅ ରାଜୀବ ରାହୁଲ ଗାନ୍ଧୀ 82 ଘଣ୍ଟା ଇଡି ଜରିଆରେ ତାର ସଂସଦ ପଦ ରଟ୍ ଚାରିଆଡ଼େ CBI ରେଡ୍ ଚାରିଆଡ଼େ ଦେଖିବେ ଆପଣ ଇଡି ରେଡ୍ ଚାରିଆଡ଼େ ଇନକମ୍ ଟ୍ୟାକ୍ସ ରେଡ୍ ଇଣ୍ଡିଆ ଯାକ ଏ ଧଳା ନାଗଠୁ ବଳିକିରି କଳା ନାଗ କ'ଣ ଏଭଳିଆ ଗଣତନ୍ତ୍ର ହତ୍ୟାକାରୀ ପ୍ରାଇମ୍ ମିନିଷ୍ଟର ମୁଁ କେବେ ଦେଖିନଥିଲି ମୋ ଜୀବନ ଭିତରେ ଦୁଃଖଦାୟକ ଘଟଣା ଭାରତ ବର୍ଷର ଏଭଳିଆ ଲୋକଙ୍କୁ ଠିଆ କରି ଖାଲି ଗୋଟେ ଧର୍ମ ନାଁରେ ରାମଙ୍କ ନାଁରେ ହନୁମାନ ନାଁରେ ଆମ ରାଜ୍ୟ କେଡ଼େ ପିସ୍ ରାଜ୍ୟ ସମ୍ବଲପୁର କେଡ଼େ ପିସ୍ ଷ୍ଟେଟ୍ ଆମର ନବୀନ ପଟ୍ଟନାୟକ ଭଳିଆ ନାଇଁ ବା ଆମ ଷ୍ଟେଟ୍ ପିସ୍ 25 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳିଆ ଲୋକ ବାହାରେ ଦସ୍ତଖତ କରି ଲଜ୍ଜା ଅତି ଲଜ୍ଜା ପିସ୍ ଷ୍ଟେଟ୍ ଚେଷ୍ଟା କରିଥିଲେ ହନୁମାନଙ୍କ ନାଁରେ ଟେକା ପକେଇକି ବାଉଁଶରେ ବାଡ଼େଇ କିରିକିରି ଡେଲି ଚାଲ ଟେକା ଅଣ୍ଡା ଟମାଟୋ ଆମର ଭୁବନେଶ୍ୱର ପଡ଼ୁଛି ସରକାର ବି ଅଭିପ୍ରାୟ କିଛି ନାହିଁ ପଟ କିନି ଯାହା ମନ ତାହା ଲାଗୁ କରିଦେଉଛନ୍ତି କର୍ଫି କି ଆସୁଛନ୍ତି କର୍ଫି କ'ଣ ହେଇଛି କ'ଣ ଦଙ୍ଗା ହେଇଛି କେତେ ଲୋକ ମରିଛନ୍ତି ସମ୍ବଲପୁରରେ ରେଖାଟାରେ ତୁମେ କର୍ଫି କରିଛ ଘଣ୍ଟା 2 ଘଣ୍ଟା ଟୋକା କରିଛନ୍ତି ତାକୁ ଉଠେଇ ନେଇଗଲେ ଗଲା କାମ କରିଦମ କର୍ଫି ଶସ୍ତା କରନି କର୍ଫିକୁ ଶାସନ ଅଛ ବୋଲି ଏତେ ଭୋଳ ହୁଅନି ତେଣୁ ସେଥିରେ କିଛି ନାହିଁ ଆମର ଚରିତ୍ର ବଦଳି ଯାଇଛି ନିଷ୍ଠା କୋଚିତ ଲୋକଙ୍କ ପାଖେ ଦେଖିବାକୁ ପାଇବ ଆମେ ପଲିଟିକ୍ସ ଯେତେ କରୁଛୁ ସେଥିରେ 80% ସୁବିଧାବାଦୀ ହେଇଗଲୁଣି ଯେଉଁଠି ଯେତେବେଳେ ସୁବିଧା ମିଳିଲା ଏଠି ଟିକେଟ୍ ଚାଲିଯା ଏଠି ଟିକେଟ୍ ମାରିଯା ଏଠି ଟିକେଟ୍ ଶୋଇଯା ଏଠି ଟିକେଟ୍ ବସିଯା ଆମ ଚରିତ୍ର ବଦଳିଗଲା କ'ଣ ଆମ ରାଷ୍ଟ୍ରପତି କି କଥା ମେ ଭାରତ ବର୍ଷ ରାଷ୍ଟ୍ରପତି ଆମ ଝିଅ ଆମ ଗାଁ ଝିଅ ଆଦିବାସୀଙ୍କ ମୂଳ ଜନ୍ମ ରାଷ୍ଟ୍ରପତି ଚେୟାରରେ ସେ ଅଛନ୍ତି ତା ଗାଁରେ କ'ଣ ସେଇ ପୁରୁଣା ଚେୟାରରେ ବସିବେ ରାଷ୍ଟ୍ରପତି ଚେୟାର ଯେଉଁଦିନ ସେ ରାଷ୍ଟ୍ରପତିରୁ ଚାଲିଯିବେ ତାଙ୍କ ପୁରୁଣା ଚେୟାରରେ ବସିବେ ସେଇ ଚେୟାର ଆସିବ ସେମ୍ ଷ୍ଟାଟସ୍ ରହିବ ସେମ୍ ଗାର୍ଡ ରହିବେ ସେମ୍ ରହିବେ ପ୍ରଥମ ନାଗରିକ ଭାରତ ବର୍ଷର 140 କୋଟିର ମୌଢ଼ମଣି ଆମ ଭଉଣୀ ଦ୍ରୌପଦୀ ମୁର୍ମୁ ମୁଁ ଅତ୍ୟନ୍ତ ଖୁସି ତାଙ୍କ ପାଇଁ ଆହୁରି କଡ଼ାକଡ଼ି କରିବା ଦରକାର ଖୁବ୍ ଭଲ ହେବ ରାଷ୍ଟ୍ରପତି ମର୍ଯ୍ୟାଦା ରଖିବା ଆମେ
ଆମେ ଗର୍ବ ଆମ ଝିଅ ରାଷ୍ଟ୍ରପତି ଭାରତ ବର୍ଷର।